ମାମାନଙ୍କୁ ସଶକ୍ତ ନ କରି କୌଣସି ପରିବାର କୌଣସି ସମାଜ କୌଣସି ରାଜ୍ୟ ତଥା ଦେଶ ଆଗକୁ ବଢ଼ିପାରିବ ନାହିଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ ବରଂ ପ୍ରଗତିର ମନ୍ତ୍ର ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ 70 ଲକ୍ଷ ମହିଳା 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଗଠିତ ହୋଇ ନିଜର ଜୀବନ ଜୀବିକା ଆଗେଇ ନେଉଛନ୍ତି 2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ଯୋଜନା 2021ରେ ଏକ ସ୍ୱତନ୍ତ୍ର ବିଭାଗରେ ପରିଣତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏବଂ ମିଶନ ଶକ୍ତିର ପ୍ରୟାସ ମାମାନଙ୍କୁ ଦେଇଛି ନୂତନ ପରିଚୟ ଓ ସମ୍ମାନ ରୂପାନ୍ତରିତ କରିଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ଉଦ୍ୟୋଗରେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ସୁଦୃଢ଼ ପ୍ରୟାସ ଏବଂ ମିଶନ ଶକ୍ତି ସହିତ ସମନ୍ୱିତ କାର୍ଯ୍ୟକ୍ରମ ଆଜି ଜିଲ୍ଲାରେ ମିଶନ ଶକ୍ତି ସଦସ୍ୟମାନଙ୍କର ଉଦ୍ୟୋଗିତା ବୃଦ୍ଧି କରିବା ସହ ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିଛି ଆଜିକା ଦିନରେ ମିଶନ ଶକ୍ତି ମାମାନେ ଅନେକ ଅର୍ଥ ଉପାର୍ଜନକାରୀ କାର୍ଯ୍ୟରେ ଜଡ଼ିତ ଜଗତସିଂହପୁର ଜିଲ୍ଲାର ଭୌଗୋଳିକ ଅବସ୍ଥିତି ତଥା ମତ୍ସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ପରିବେଶ ଅତ୍ୟାଧୁନିକ ବାୟୋଫ୍ଲକ୍ ପ୍ରଣାଳୀ ବ୍ୟବହାର କରି ତଥା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ମାମାନେ ବେଶ ଲାଭବାନ ହେଉଛନ୍ତି ମୋ ନାଁ ଅର୍ଚ୍ଚନା ଦାସ ଫିସାରୀ ଡିପାର୍ଟମେଣ୍ଟ ତରଫରୁ ବାହ୍ୟପ୍ଲକ୍ ମାଛ ଚାଷ ଲୋନ୍ ସାହାଯ୍ୟରେ ସୁଯୋଗ ମିଳିଛି ସେଥିରେ ସବସିଡ଼ି ମୁଁ ପାଇଛି 3,60,000 ଫିସାରୀ ତରଫରୁ ଆମେ ଟ୍ରେନିଂ ପାଇଛି ମୁଁ 2023ରୁ ଷ୍ଟାର୍ଟ କରିଛି ମିଶନ ଶକ୍ତି ଓର୍ମାସ ଓ ପିପିଏଲ୍ ପାରାଦୀପର ମିଳିତ ସହଯୋଗରେ ପାରାଦୀପଠାରେ ସ୍ଥାପିତ ପୋର୍ଟ ସାଇଡ୍ ସେଲ୍ସ ଆଣ୍ଡ କ୍ୟାଫେ ହେଉ ଅବା ପ୍ରତି ବ୍ଲକରେ ପରିଚାଳିତ ମିଶନ ଶକ୍ତି କ୍ୟାଫେ ମାମାନଙ୍କ ହାତରନ୍ଧା ସୁସ୍ୱାଦୁ ଘରୋଇ ଖାଦ୍ୟ ସୁଲଭ ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚାଇଛି ସତେଜ ପନିପରିବାଠାରୁ ଆରମ୍ଭ କରି ଅର୍ଥକାରୀ ଫସଲ ଛତୁ ଦୁଗ୍ଧ ଓ ଦୁଗ୍ଧଜାତୀୟ ଉତ୍ପାଦ ବିକ୍ରୟ କରୁଛନ୍ତି ଜୟପୁରର ବୟନଗ୍ରାମ ସ୍ଥିତ ମିଶନ ଶକ୍ତି ସଦସ୍ୟ ଏବେ ଆଧୁନିକ ଜ୍ଞାନକୌଶଳ ଡିଜାଇନ୍ ଏବଂ ମାର୍କେଟିଂର ସୁବିଧା ପାଇ ପାରମ୍ପରିକ ସଂସ୍କୃତିକୁ ନିଜ କାରିଗରୀ ମାଧ୍ୟମରେ ସାରା ଦେଶରେ ପ୍ରଖ୍ୟାତ କରିପାରିଛନ୍ତି ମିଶନ ଶକ୍ତି ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ କ୍ଷୁଦ୍ର ଜୈବ ସାର ପ୍ରକ୍ରିୟାକରଣ କେନ୍ଦ୍ର ଏବଂ ସାମଗ୍ରୀ ପୁନର୍ଲାଭ କେନ୍ଦ୍ର ପାଲଟିଛି ପରିବେଶ ସୁରକ୍ଷା ଏବଂ ଜୀବନ ଜୀବିକାର ମୂଳଧାର ଏହି କେନ୍ଦ୍ରରୁ ବାହାରୁଥିବା ମୋ ଖତର ସର୍ବସାଧାରଣରେ ଚାହିଦା ବେଶ୍ ବୃଦ୍ଧି ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ପରିଚାଳନାଠାରୁ ଏମ୍ବିକେ ଓ ପ୍ୟାକ୍ ମିତ୍ର ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦନ ବୃଦ୍ଧି କରିବାଠାରୁ ବିଦେଶ ପହଞ୍ଚିବା ପର୍ଯ୍ୟନ୍ତ ପରିବାର ପରିଚାଳନା ଓ ଉଦ୍ୟୋଗ ଭିତ୍ତିକ କାର୍ଯ୍ୟକ୍ରମର ସୁପରିଚାଳନା ସହିତ ମିଶନ ଶକ୍ତି ମାମାନେ ଏବେ ନିଜ ଅଞ୍ଚଳର ଉନ୍ନତି ପାଇଁ ନେଉଛନ୍ତି ନେତୃତ୍ୱ ଏବଂ ଭାଗ ନେଉଛନ୍ତି ରୂପାନ୍ତରିତ ଓଡ଼ିଶା ଗଠନରେ ମିଶନ ଶକ୍ତିର ପ୍ରଚେଷ୍ଟା ଓ ଜିଲ୍ଲା ପ୍ରଶାସନର ପ୍ରୟାସ ଆଜି ଜଗତସିଂହପୁର ଜିଲ୍ଲାରେ ମହିଳାମାନଙ୍କୁ ଦେଇଛି ଏକ ନିଆରା ପରିଚୟ ସମଗ୍ର ଦେଶରେ ସ୍ଥାପନ କରିଛି ମହିଳା ସଶକ୍ତିକରଣର ନୂଆ କୀର୍ତ୍ତିମାନ।